ଆସନ୍ତୁ ଆମେ ସମୁଦ୍ର ତଳର ଗଭୀରତାକୁ ଯାତ୍ରା କରିବା। ଏଠାରେ 50 ଫୁଟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଆଲୋକ ପହଞ୍ଚିଥାଏ। ଏହି ଜାଗାରେ କୋରାଲ ଫିସ୍ ଓ ରଙ୍ଗୀନ ଛୋଟ ମାଛ ଦେଖାଯାଇଥାନ୍ତି, ଯାହା ପ୍ରାୟ ପୃଥିବୀର ସାଧାରଣ ସମୁଦ୍ର ପରିବେଶରେ ଦିଶିଥାନ୍ତି। 100 ଫୁଟ ଗଭୀରକୁ ଗଲେ ଆଲୋକ ହ୍ରାସ ପାଇଥାଏ। ଏଠାରେ ଲ୍ୟାଣ୍ଟର୍ନ ଫିସ୍ ଓ ସ୍ମଲ୍ ବାୟୋଲୁମିନେସେଣ୍ଟର ଫିସ୍ ମାନେ ଦେଖାଯାଇଥାନ୍ତି। 300 ଫୁଟ ଠାରୁ 600 ଫୁଟ ଗଭୀରକୁ ଗଲେ ସନଲାଇଟ୍ ପହଞ୍ଚି ପାରିନଥାଏ। ବିଭିନ୍ନ ବାୟୋଲୁମିନେସେଣ୍ଟ ଏବଂ କ୍ରିଏଚର ମାନେ ପ୍ରଧାନ ଭୂମିକା ନିଭାନ୍ତି। ଏଠାରେ ତାପମାନ ଓ ପ୍ରେସର ଅଧିକ ଥାଏ। 1000 ଫୁଟ ଗଭୀରରେ ଜିଆଣ୍ଟ ସ୍କ୍ୱିସିର କ୍ରିଏଚର ମାନେ ଦେଖାଯାଆନ୍ତି। ଏଠାରେ ପ୍ରେସରର ପରିମାଣ 300 ହେକ୍ଟୋପାସ୍କାଲରୁ ଅଧିକ ଥାଏ। ଯଦି ଏହି ଫ୍ୟାକ୍ଟଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।